ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା କେତେକ ପୌରାଣିକ ଘଟଣା। ଋଷି କହିଲୁ, ପିତାମହ ଭୀଷ୍ମ କାହାର ସନ୍ତାନ ଥିଲେ? ଶାନ୍ତନୁ ଗଙ୍ଗା। ଗୀତାର କେତୋଟି ଅଧ୍ୟାୟ ଅଛି? 18ଟି ଅଧ୍ୟାୟ ଅଛି। ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? 18 ଦିନ ଧରି ଚାଲିଥିଲା। ଶିବଙ୍କ ବୃଷଭର ନାମ କଣ? ନନ୍ଦୀ। ରାବଣ ସୀତାଙ୍କୁ ଚୋରାଇ ନେଉଥିବା ବେଳେ କେଉଁ ପକ୍ଷୀ ତାଙ୍କୁ ବାଧା ଦେଇଥିଲା? ଜଟାୟୁ। ରାଜା ଦଶରଥଙ୍କର ଅନ୍ତ୍ୟେଷ୍ଟିକ୍ରିୟା କେଉଁ ପୁତ୍ର କରିଥିଲେ? ଭରତ। ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତି କେତେବେଳେ କରାଯାଏ? ସୂର୍ଯ୍ୟୋଦୟର ଅଧଘଣ୍ଟା ପରେ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ପ୍ରଥମେ କାହାକୁ ସମର୍ପଣ କରାଯାଏ? ବିମଳା। ଶ୍ରୀ ଜଗନ୍ନାଥଙ୍କର ରଥର ଉଚ୍ଚତା କେତେ? 23 ହାତ 5 ଆଙ୍ଗୁଳି। ଗୁଣ୍ଡିଚା ଦେବୀ କେଉଁ ରାଜାଙ୍କର ରାଣୀ ଥିଲେ? ଇନ୍ଦ୍ରଦ୍ୟୁମ୍ନ। ମହାଭାରତ ଯୁଦ୍ଧରେ କିଏ ଚକ୍ରବ୍ୟୁହ ରଚନା କରିଥିଲେ?